ନମସ୍କାର, ମୁଇଁ ଭେଣ୍ଡା ଗୁରୁ। ଇଏ ବିଶ୍ୱ ମହାମାରୀ କରୋନା ଭାଇରସ ଯେନ୍ଟା ବାହାରିଲା ଅଛି, ତାର ଲାଗି ବୋଲିକରି ସଚେତନ କରିବା ପାଇଁ ବୋଲି ସରକାର କେତେ ସଚେତନ କରାଇଲାଣି ଲୋକମାନଙ୍କେ। ପୋଲିସ ବାବୁମାନଙ୍କର ହାକି ନିଦ ନାହିଁ, ପେଟେ ଭୋକ ନାହିଁ, ସେତିକି ସଚେତନ କରାଇଲାଣି। ଆରେ ଆମର ବୟୋଜ୍ୟେଷ୍ଠ ନାଟଗୁରୁ ମନୀଷା କେତେଟା ଗୀତ ଗାଇକି ଲୋକେ ସଚେତନ କରାଇଲେଣି। ଲୋକ ତ ଧୀରେ ଧୀରେ ସଚେତନ ହେଇଗଲେଣି, ଡର ପାଇଁ କେମିତି ସଚେତନ ହେଇକିରି ଘରେ ଘରେ ପୁରୀ ରହିଗଲେଣି। ହେଲେ ଏ କରୋନା ଭାଇରସ ଚିନ୍ତା କରିଯାଇଛି ମହାପୁ, ଯେମିତି ଆମର ସିରା ଡିସାରି ମନ ତିଆର ପତ୍ର କରି ପୂଜାପାଠ କରବାଇ ସେ ଟାଇପ୍ର ମୁଇଁ ଗୋଟେ ଦେଶିଆ ଗୀତ ଗାଇଦେଇଛି କରୋନା ଭାଇରସ ଲାଗି ବୋଲି ଶୁଣିଦେଲା। ଆମର ବାଟେ ନା ରେ କରୋନା ଲେଉଟି କରି ଉଠି ଯାବେ ତୋର ଚାଇନା, ଆମର ବାଟେ ନା ରେ କରୋନା ଲେଉଟି କରି ଉଠି ଯାବେ ତୋର ଚାଇନା। ଉଡ଼ିଗଲାଣି ସବୁ ଲୋକର ଜୀବନା ଖାଉନା, ଓଡ଼ୁଆ କଲୁ ସବୁ ଲୋକର ଜୀବନା ଖାଉନା, ପୁଡ଼ିଆ ଦୁଡ଼ିଆ ଖାଇବା କାଜେ ହାତେ ନାଇଁ ଚାରବନା। ଆମର ବାଟେ ନା ରେ କରୋନା ତୋର ଚାଇନା, ଓଡ଼ୁଆ କଲୁ ସବୁ ଲୋକର ଜିଉନା ଖାଉନା, କନ ବାଟେ ଚଲେ ଯିବୁ ବୋଲେ ସରେ ସବୁ ବାଟେ ବାଟ ବନା, ପୁଡ଼ିଆ ଦୁଡ଼ିଆ ଖାଇବା କାଜେ ହାତେ ନାଇଁ ଚାରବନା। ଆମର ବାଟେ ନା ରେ କରୋନା ଲେଉଟି କରି ଉଠି ଯାବେ ତୋର ଚାଇନା, ଉଡ଼ିଗଲାଣି ସବୁ ଲୋକର ଜିଉନା ଖାଉନା, ପୁଡ଼ିଆ ଦୁଡ଼ିଆ ଖାଇବା କାଜେ ହାତେ ନାଇଁ ଚାରବନା, ପୁଡ଼ିଆ ଦୁଡ଼ିଆ ଖାଇବା କାଜେ ହାତେ ନାଇଁ ଚାରବନା। ଉଡ଼ିଗଲାଣି ସବୁ ଲୋକର ଜିଉନା ଖାଉନା, କନ ବାଟେ ଚଲେ ଯିବୁ ବୋଲେ ସରି ସବୁ ବାଟେ ବାଟ ବନା,
ଓଡ଼ିଆ ଦୁନିଆ ଖାଇବା କାଦେ ହାତେ ନାଇଁ ଚାରବାନା ଓଡ଼ୁଆ କଲୁ ସବୁ ଲୋକର ଜିଉନା ଖାଉନା କନ ବାଟେ ଚଲେ ଯୁ ବୋଲେ ସରେ ସବୁ ବାଟେ ବାଟ ବନା ଆମର ବାଟେ ନା ରେ କରୋନା ଲେଉଟି କରି ଉଠି ଯାବେ ତୋର ଚାଇନା ଯା ଯା ଲେଉଟି କରି ଉଠି ଯାବେ ତୋର ଚାଇନା ଚାଇନା ভিডিও দেখবা কাজে জেবিআর প্রোডাকশন কে সাবস্ক্রাইব করা আরি পালি পাটে ঘটি চিন রেসি তাকে টুডং করি চাপি দিয়া ধন্যবাদ।